ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ନିଜର ପୁଅ ଝିଅ କେହି ନାହାନ୍ତି, ବୟସାଧିକ ପାଇଁ ରୋଜଗାର କରିପାରୁନାହାନ୍ତି। ଏପରି ଚିତ୍ର ଦେଖିବାକୁ ମିଳିଛି ଭୋଗରାଇ ବ୍ଲକର ସିଆଁରୋଇ ପଞ୍ଚାୟତର ପଥୁରିଆ ଗ୍ରାମର ବୃଦ୍ଧ ସ୍ୱାମୀ ପ୍ରତିକାନ୍ତ ମଣ୍ଡଳ। ଏପଟେ ସ୍ତ୍ରୀ ପ୍ରମିଳା 10 ବର୍ଷ ଧରି ପକ୍ଷାଘାତ ରୋଗରେ ଶିକାର ହୋଇଛନ୍ତି। ତାଙ୍କର ଚିକିତ୍ସା ପାଇଁ ନିଜସ୍ୱ ସମ୍ବଳ ଜାଗାକୁ ବିକ୍ରି କରିଦେଇଛନ୍ତି। ସରକାରଙ୍କ ରାସନ ଚାଉଳ 10 କେଜି ମାସକୁ ମିଳୁଥିଲା ବେଳେ ତାହା 2 ପ୍ରାଣୀ ପାଇଁ ନିଅଣ୍ଟ। ଖରାଦିନେ କଷ୍ଟେ ମୁଷ୍ଟେ ଚଳିଯାଉଥିଲା ବେଳେ ବର୍ଷା ଦିନରେ କଷ୍ଟ ହୁଏ 2 ଗୁଣିତ। ଆଜି ମୁଁ ଖଟୁଥାଏ, ଉଷୁମ ଏବେ ଆଉ ଖଟି ପାରୁନାହିଁ। ଭିକ ମଗାଣି ଖାଉଛି, ମୋ ଭାଜା ଗୋଟେ ପ୍ୟାରାଲିସିସ୍ ସେ ବସି ରହିଛି। ଏଇଟା ହେଲାନି, ହଁ 10 ବର୍ଷ। ଏଇଟା ସରକାରକୁ କହୁଛି ଯେ ଯଦି କିଛି ହେଲ୍ପ କରିନେ, କିମ୍ବା ଆମେ ଯଦି ଘରଟେ ରିପେୟାର କରିପାରିତି, ତାହେଲେ ମୁଁ ଗୋଟେ ରହିପାରିତି। ରାତିରେ କେମିତି ରହୁଛନ୍ତି? ଏ ସେ ରହୁଛି, ଆଉ କିଛି ଘର ପୁରା କାଗଜ ପକେଇଦେଇଛି, ଏ ଭାଙ୍ଗିକି ଗଡ଼ି ପଡ଼ିଛି, ଆଉ ସାପ ଫାପ ଯୋଗ ଢୁକୁଛି, ବୋଝ ଉପରେ ନଳିତା ବିଡ଼ା ସଦୃଶ ରତିକାନ୍ତଙ୍କ ସ୍ତ୍ରୀ ପ୍ରମିଳାଙ୍କ ପକ୍ଷାଘାତ ରୋଗ। ଗୁହାରି କରିବି 70 ବର୍ଷ ବୟସ ଯାଏଁ ପ୍ରମିଳା ପାଇପାରିଲେନି ବାର୍ଦ୍ଧକ୍ୟ ଭତ୍ତା। ବାରମ୍ବାର ସରପଞ୍ଚଙ୍କଠାରୁ ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି କରି ନୟାନ୍ତ ହେଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି। ପଡ଼ୋଶୀଙ୍କ ଓ ବନ୍ଧୁବାନ୍ଧବଙ୍କ ସହାୟତାରେ କିଛି ଅର୍ଥ ମାସକୁ ମିଳୁଥିବାରୁ ତାଙ୍କ ଚିକିତ୍ସା ବହୁ କଷ୍ଟରେ ହେଉଛି। ଖାଟୁନି, ମୁଁ କାମ କରୁନି, ଖାଉନି, ଆଜି 9 ବର୍ଷ ହେଲା ପଡ଼ିଲାନି, ପେରାଲିସିସ୍ ହେଇଛି। ନା ବାବୁ, ଭତ୍ତା ମୁଁ ପାଇନାହିଁ। ଚାଉଳ କେତେ ପାଉଛନ୍ତି? 10 କିଲୋ, 5 କିଲୋ ନେଖା ଚାଉଳ କହୁଛି, ମାଗି ଆଣୁଛି ଯେ ବାବୁ, ଖାଉଛି ମାଗିକି। ଦାବି କ'ଣ କରିବେ ସରକାର? କ'ଣ କହିବେ ସରକାର? ଏଇର ତାଙ୍କର ବିବେକର ଯାହା କରିବେ, ଆଉ କିସ କରିବେ ବାବୁ? ସମସ୍ୟା ସାର୍, ଏଇ ଚଳିବଳି ପାରନ୍ତିନି, ଆଉ ଖାଟାଖାଟି ବି କରିପାରନ୍ତି ବୁଢ଼ା ବୁଢ଼ୀ। ଆଗେ 10 ବର୍ଷ ଆଗରୁ ଖାଟାଖାଟି କରି ଯାଇ କ'ଣ ଚଳୁଥିଲେ, ମାଗା ଯାଚା କରି ଚଳୁଛନ୍ତି, ଏଇରକମ ଆଉ ଚଳିପାରନ୍ତିନି। ଭତ୍ତା କରିଦେବେ କହୁଛନ୍ତି, କରିଦିଅନ୍ତିନି କେହି, ଏରକମ 10 ଥର ଆପ୍ଲାଏ କଲେନି, ଇଏ କରିଦେଉଛନ୍ତି କେହି, ପ୍ୟାରାଲିସିସ୍ ହେଇଛି। ସ୍ୱାମୀ ଓ ସ୍ତ୍ରୀ ବଞ୍ଚିବା କଷ୍ଟକର ହୋଇପଡ଼ିଥିବା ବେଳେ ତାଙ୍କୁ ଅନ୍ତୋଦୟ କାର୍ଡ଼ରେ ମାସକୁ 35 କେଜି ଚାଉଳ ଓ ବୃଦ୍ଧାଙ୍କ ପାଇଁ ଭତ୍ତା ଯୋଗାଇ ଦେବା ସହିତ ସରକାରୀ ସହାୟତା ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି ବୃଦ୍ଧ ଦମ୍ପତି। ଭୋଗରାଇରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।